ଜୟ ଜଗନ୍ନାଥ। ଓଡ଼ିଶା ଧର୍ମରାଜ ଚ୍ୟାନେଲରେ ବର୍ତ୍ତମାନ ହନୁମାନ ସାଧନା ଦିଆଯାଉଅଛି। ଏକେଷ୍ଟା ରୁମ୍ ଗୋଟେ, ହନୁମାନଙ୍କର ଫଟୋ ଆପଣ ରଖିବେ। ଲାଲ କପଡ଼ାରେ ହନୁମାନ ଫଟୋକୁ ବାନ୍ଧିଦେବେ। ଗୋଟେ ଲାଲ କପଡ଼ା ତଳେ ପକାଇବେ। ଅରୁଆ ଚାଉଳ ମୁଠାଏ ଦେବେ। ତାପରେ ଲାଲ ଫୁଲ, ଯେକୌଣସି ଫୁଲ ହେଉନା କାହିଁକି, ଲାଲ ଫୁଲ 7ଟା, ପଞ୍ଚାମୃତ ଆପଣ ତ ଜାଣିଥିବେ, ଦେବେ। ମନ୍ତ୍ର ସ୍କ୍ରିନରେ ଶୋ ହେଉଅଛି। 7 ଦିନ 108 ଲେଖା ଗୋଟେ ରୁଦ୍ରାକ୍ଷ ମାଳ ଆଣିବେ। 108 ଦାନା ଥିବ। 108 ଲେଖା ତିନି ଥର ଆପଣ ଜପ କରିବେ। 108 108 କରି ତିନି ଥର ଜପ କରିବେ 7 ଦିନ। ସନ୍ଧ୍ୟାରେ ଦିନ 12ଟା ବେଳକୁ, ବ୍ରହ୍ମ ମୁହୂର୍ତ୍ତ ସକାଳୁ ଆପଣ ଜପ କରିବେ 7 ଦିନ। ଏ ମନ୍ତ୍ରକୁ ଜପ କରିସାରିଲା ପରେ ଆପଣ ଜାଣିପାରିବେ ୟା ପ୍ରଭାବ କୋଉ ଟାଇପର। ଆପଣଙ୍କର ମନରେ ଯାହା ଅଛି, ଆପଣ ସେଟା କହିକି ହନୁମାନ ଠାକୁରଙ୍କୁ ଆପଣ ଜପ କରିବେ। ଜପ କରିସାରିଲା ପରେ ଆପଣ ଯାହା ସବୁ ଭାବିଥିବେ, ସେଇଗୁଡ଼ା ପୂରଣ ହବ। କିନ୍ତୁ ଆମିଷ ଭକ୍ଷଣ କରିବେ ନାହିଁ। ଅରୁଆ ଅନ୍ନ, କିନ୍ତୁ ଅନ୍ୟ କୌଣସି ଉଷୁନା ନୁହଁ, ଅରୁଆ ଅନ୍ନ ଆପଣ ଖାଇପାରିବେ। ଆଉ ଆପଣ ପାଞ୍ଚ ପ୍ରକାର ମିଠା ହନୁମାନଙ୍କ ଠେ ଦେଇପାରିବେ। ଏ ମନ୍ତ୍ରକୁ ଆପଣ ନିର୍ଦ୍ଦିଷ୍ଟ ଭାବରେ ଜପ କରିବେ କଣ୍ଟିନ୍ୟୁ 7 ଦିନ। 7 ଦିନ ଜପ କରିସାରିଲା ପରେ ଆପଣ ଯାହା ଭାବିଥିବେ, ସେଇଟା ମନ ଭିତରେ, ସେଇଟା ସେ ପ୍ରଭୁ ପୂରଣ କରିବେ। କିନ୍ତୁ ହନୁମାନଙ୍କର ଚାଳିଶାଟା ବି ଆପଣ ପଢ଼ୁଥିବେ ତିନି ଥର ଲେଖା। ପଢ଼ି ସାରିଲା ପରେ ଆପଣ ସବୁ କିଛି ଜାଣିପାରିବେ, ୟାର ପ୍ରଭାବ କେମିତି ପଡ଼ୁଛି। ସ୍ୱପ୍ନରେ ବି ଆପଣଙ୍କୁ ସେ କହିଦେବେ, ହନୁମାନ ଠାକୁର କହିବେ। ଆପଣଙ୍କର ଯାହା ମନସ୍କାମନା ଆପଣଙ୍କର ପୂର୍ଣ୍ଣ ହେବ। କିନ୍ତୁ ଆମେ ଭିଡ଼ିଓ ଅଧିକା ଲମ୍ବା ଦଉନାହୁଁ, କିନ୍ତୁ ସର୍ଟ ସର୍ଟରେ ଦଉଛୁ। ଆପଣଙ୍କୁ ଯେତିକିଟା କୁହାଯାଉଅଛି, ଆପଣ ସେତିକି କରିବେ। ଧୂପ, ଦୀପ, ଦୀପ ଦେବେ। ଗୁଆ ଘିଅ, ଗୁଆ ଘିଅରେ ସଳିତା ଦେବେ ହନୁମାନଙ୍କ ନାଁରେ। ଧୂପ, ଦୀପ, ନୈବେଦ୍ୟ ଏତିକିଟା ଆପଣ ଦେଇକି ସାଧନାଟି ସମ୍ପୂର୍ଣ୍ଣ କରିପାରିବେ। 7 ଦିନ ମଧ୍ୟରେ ଆପଣଙ୍କର ରେଜଲ୍ଟ ବାହାରି ପଡ଼ିବ। ଏତିକିରେ ରହୁଛି ଫ୍ରେଣ୍ଡସ୍। ଜୟ ଜଗନ୍ନାଥ।